ବାହାଘର ହେଲା, ବାହାଘର ପରେ ଚତୁର୍ଥୀ ବି ହେଲା। ଦମ୍ପତି ଦୁହେଁ ମିଶିବା ପୂର୍ବରୁ ମନ୍ଦିର ବି ଗଲେ। ମନ୍ଦିରରୁ ଆସିବା ପରେ ରାତିରେ ସମ୍ପର୍କ ରଖିବାକୁ ମନା କଲେ ସ୍ତ୍ରୀ। କହିଲେ, ତୁମେ ମୋ ସ୍ୱାମୀ ନୁହେଁ, ମୋ ସ୍ୱାମୀ ଆଉ କିଏ। ଏହି କଥାକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ଆରମ୍ଭ ହେଲା ତିକ୍ତତା। ପାଦରୁ ଅଳତା ଲିଭି ନଥିଲା, ହାତରୁ ମେହେନ୍ଦି ଛାଡ଼ି ନଥିଲା। ସ୍ୱାମୀକୁ ଧକା ଦେଇ ବିବାହର 20 ଦିନ ପରେ ଫେରାର ହେଲା ନବବିବାହିତା। ଏଭଳି ଅଭିଯୋଗ କରିଛନ୍ତି ଶ୍ୱଶୁର ଘର ଲୋକେ। ଶ୍ୱଶୁର ଘରେ ସମସ୍ତେ ଖାଇସାରି ରାତିରେ ଶୋଇବା ପରେ ଅଧରାତିରେ ନବବିବାହିତା ଘରୁ କେଉଁଆଡ଼େ ପଳାଇଛି, ଏହା ଜାଣିବା ପରେ ବୋହୂକୁ ଶ୍ୱଶୁର ଘର ଲୋକେ ଅନେକ ଖୋଜାଖୋଜି କରିଥିଲେ। ବୋହୂକୁ ନ ପାଇବାରୁ ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ବୋହୁ ଆଜ୍ଞା ଆମେ ଆଣିଥିଲୁ, ଆମେ ମଙ୍ଗଳପୁର ବାହା କରିକି ଆଣିଲୁ। ତାପରେ ରହିଲା ପରେ ପୁନର୍ବାର ସେମିତି ମୁଁ କହୁଛି, ଆଉ ଝିଅ ତ ଆସିଲା, ରହିଲା ବୋହୁ କରିକି ଆଣିଲୁ। ତାପରେ ରହିଲା ପରେ ଆଉ ଠିକ ଚଲାପଚର ହେଲେ। ତାପରେ ମଝିରେ ମଝିରେ ସେମିତି ତାଙ୍କର ଚତୁର୍ଥୀ ହେଲା, ସେ ତାଙ୍କର ମନ୍ଦିର ଗଲେ, ମନ୍ଦିରରୁ ଆସିଲେ, ଆସିଲା ପରେ ସେ ରାତି ତାଙ୍କର ସେମିତି ମିଳାମିଶା ହେବ। ସେ ବୋହୁ କହିଲା, ମୁଁ ମିଶାଇ ଦେବି ନାହିଁ, ଆଉ ତୁ ମୋର ସ୍ୱାମୀ ନୁହଁ, ମୁଁ ମୋର ବାହାରେ ସ୍ୱାମୀ ମୋ ଅଛି, ଆଉ ମୋର ମିଶା ଦରକାର ନାହିଁ। ଶ୍ୱଶୁର ଘର ଅଭିଯୋଗ ଅନୁସାରେ ଲେମ୍ବ ପଞ୍ଚାୟତ ମାଟିଆଗଡ଼ ଗ୍ରାମର ଅନିଲ ଏବଂ ଦୁଦୁଝରି ପଞ୍ଚାୟତ ମଙ୍ଗଳପୁର ଗ୍ରାମର ବର୍ଷା ଦୁହିଁଙ୍କର କିଛି ଦିନ ପୂର୍ବେ ବାହାଘର ହୋଇଥିଲା। ପରେ ଶ୍ୱଶୁର ଘର ଲୋକେ ଜାଣିବାକୁ ପାଇଥିଲେ କି ତାଙ୍କ ବୋହୂ ବର୍ଷାଙ୍କର ପୂର୍ବରୁ ପ୍ରେମିକଟେ ଅଛି। ସେହି କାରଣରୁ ଏ ବାହାଘରରେ ଖୁସି ନାହିଁ ବୋହୂ। ବାହାଘର ପରେ ବର୍ଷା ଅନିଲଙ୍କୁ ମିଶିବାକୁ ଦେଇନଥିଲେ। ଏହି କାରଣରୁ ଦୁହିଁଙ୍କ ମଧ୍ୟରେ ଅନେକ ଥର ତିକ୍ତତା ଦେଖିବାକୁ ମିଳିଥିଲା। ଏହି ତିକ୍ତତା କାରଣରୁ ବର୍ଷାଙ୍କ ପରିବାର ଆମ ଘରକୁ ଆସି ବର୍ଷାକୁ ବୁଝାସୁଝା କରି ଫେରିଯାଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୂର୍ବଭଳି ଦୁହିଁଙ୍କ ମଧ୍ୟରେ ପୁଣି ତିକ୍ତତା ଲାଗି ରହିଥିଲା। ଯେହେତୁ ବର୍ଷାଙ୍କର ପ୍ରେମିକ ଥିଲେ ଏବଂ ପ୍ରେମିକ ସହ ଫେରାର ହେବା ପାଇଁ ମନସ୍ଥ କରିଥିଲେ, ସେଥିପାଇଁ ବର୍ଷା ଅନିଲଙ୍କୁ ନିଜ ସହ ଶାରୀରିକ ସମ୍ପର୍କ ରଖିବାକୁ ଦେଉନଥିଲା। ଏ ନେଇ ଶ୍ୱଶୁର ଅନନ୍ତ ସୋମବାର ବିଳମ୍ବିତ ରାତିରେ ସୁକିନ୍ଦା ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ଲିଖିତ ଅଭିଯୋଗକୁ ଭିତ୍ତି କରି ସୁକିନ୍ଦା ପୋଲିସ ଏହାର କ'ଣ ସମାଧାନ କରୁଛି। ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।